ନୟାଗଡ଼ ପାଞ୍ଚ ବର୍ଷର ନାବାଳିକା ପରି ହତ୍ୟାକାଣ୍ଡ ପାଇଁ ଆଜି ରାଜରାସ୍ତା ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଆମେ ଆଜି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ। ଗୁଣପୁର ବିଜେପି ଶାଖା ତରଫରୁ ଆଜି ପରୀକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଗୁଣପୁର ବିଧାୟକ ପାର୍ଟି ଶ୍ରୀଯୁକ୍ତ ଶିଶିର କୁମାର ଗୁମାଙ୍ଗ। ତାଙ୍କ ସହ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ସ୍ୱାଗତ କରୁଛି। ନୟାଗଡ଼ର ପାଞ୍ଚ ବର୍ଷ ଝିଅ ପରି ଯେମିତି ହତ୍ୟାକାଣ୍ଡ କରାଯାଇଛି, ତା ସମ୍ପର୍କରେ କ'ଣ କହିବେ? ଦେଖନ୍ତୁ, ରାଜ୍ୟ ସରକାର ଯେ ସେଇଟି ଗଠନ କରୁଛି, ସେଇଟା ଗୋଟେ ଠିକ୍ ହିସାବରେ ଆମେ ଭାବୁଛୁ କି ଇନ୍ଭେଷ୍ଟିଗେସନ୍ କରିପାରିବୁ। ସେଇଥିପାଇଁ ଆମେ ଦାବି କରୁଛୁ କି ଇନ୍କ୍ୱାରିଟା CBIକୁ ହ୍ୟାଣ୍ଡଓଭର କରାଯାଉ, ତାକି ପରି ନ୍ୟାୟ ପାଉ। ନିଶ୍ଚିତ ଭାବରେ ଶୁଣୁଥିଲେ ସେ କହୁଥିଲେ CBI ଇନ୍କ୍ୱାରି ଦ୍ୱାରା ହିଁ ପରିକୁ ନ୍ୟାୟ ମିଳିବ। ରାଜ୍ୟ ସରକାର ଯେଉଁ SIT ଗଠନ କରିଛନ୍ତି ତାହା ପ୍ରକୃତରେ କୋର୍ଟ ମନିଟରଡ୍ ନୁହଁ, ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି। ଅର୍ଗସ୍ ନ୍ୟୁଜ୍ ବାରମ୍ବାର ଏକଥାକୁ ଦର୍ଶକମାନଙ୍କ ପାଖରେ ଆଣୁଛି ଯେ ଯେଉଁ SIT ରାଜ୍ୟ ସରକାର ଗଠନ କରିଛନ୍ତି ତାହା ରାଜ୍ୟ ସରକାରଙ୍କ ମନିଟରଡ୍ SIT, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ମନିଟରଡ୍ SIT ଗଠନ କରାଯାଇ ନାହିଁ। ତେଣୁ ପରୀକୁ ନ୍ୟାୟ ମିଳିବା ନେଇ ସନ୍ଦେହରେ ଅଛି ଭାରତୀୟ ଜନତା ପାର୍ଟି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆଉ ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ଗାଇଗଣ ପ୍ରସାଦ, ତାଙ୍କ ସହ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅର୍ଗସ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରକାର ଭାବରେ SIT ଦାୟିତ୍ୱ ଅରୁଣ ପତ୍ର ସାର୍ ନେଇଛନ୍ତି, ଏହି ତଦନ୍ତ ନିରପେକ୍ଷ ତଦନ୍ତ ହୋଇପାରିବ ବୋଲି ଆପଣ ଭାବୁଛନ୍ତି କି? ନାଇଁ, ଆକ୍ଚୁଆଲି ଅରୁଣ ବତ୍ରା ତାଙ୍କର ପୋଲିସ ପାୱାର କିଛି ନାହିଁ। ବର୍ତ୍ତମାନ ସେ OSRTC ର ଜଣେ ଡାଇରେକ୍ଟର ଅଛନ୍ତି, MD ଅଛନ୍ତି, ତେଣୁ ସିଏ OSRTC କଥା ବୁଝିବେ, ସିଏ ତାଙ୍କର ପୋଲିସ ପାୱାର କିଛି ନାହିଁ। ତେଣୁକରି ଆମେ ଦାବି କରୁଛୁ ଏଇଟା ଗୋଟେ CBIକୁ ଦେଇକି ଏହାର ନିରପେକ୍ଷ ତଦନ୍ତ କରାଯାଉ, ଯାହାଫଳରେ ପ୍ରକୃତ ଦୋଷୀ କିଏ ଜଣାପଡ଼ିବ। ତାକୁ ଆମର ଅନୁରୋଧ ଅଛି, ଦୃଷ୍ଟାନ୍ତମୂଳକ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାପରେ ଆଉ ଠିକ୍ ଦଣ୍ଡ ଦିଆଯାଉ, ଯାହାଫଳରେ ଅନ୍ୟାନ୍ୟ ପରି ଭଳିଆ ଅନ୍ୟାନ୍ୟ ଭଉଣୀମାନେ ଆମ ରାଜ୍ୟରେ ଯେମିତି ଅତ୍ୟାଚାରିତ ହେବେ ନାହିଁ। ଆଉ ଗୋଟେ କଥା ଅଛି, ଅରୁଣ ସାହୁ ମନ୍ତ୍ରୀ ଯିଏକି ବର୍ତ୍ତମାନ ସରକାରରେ ଅଛନ୍ତି, ତାଙ୍କର ସମ୍ପୃକ୍ତି ଅଛି ବୋଲିକିରି ଜଣାପଡ଼ୁଛି, ଯାହାଫଳରେ ସେ ରହିଲେ ତାଙ୍କ ଚାପତ୍ରକୁ ଯୋଗୁଁ ତଦନ୍ତ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ତାଙ୍କ ଇସ୍ତଫା ଦେବା ପରେ ଯଦି ଇନ୍ଭେଷ୍ଟିଗେସନ୍ ହୁଏ ତାହେଲେ ଚାପରୁ ମୁକ୍ତ ହୋଇ ପ୍ରକୃତ ଇନ୍ଭେଷ୍ଟିଗେସନ୍ ପ୍ରକୃତ ଦୋଷୀ ଯିଏ ଜଣାପଡ଼ିବ। ଏତିକି ଆମର ଆଜି ଦାବି ଅଛି ଯେ ଓଡ଼ିଶାର ମା ଭଉଣୀମାନେ ଯେମିତି ସୁରକ୍ଷିତ ଭାବେ ରହିବେ, ସେଇଟା ହିଁ ଆମର ପ୍ରଥମ କର୍ତ୍ତବ୍ୟ ଆଉ ଦାବି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ତଥା ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ। ଆମ ସହିତ ଅଛନ୍ତି ଗୁଣପୁର ନଗର କମିଟିର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ ସାର୍, ତାଙ୍କ ସହ ଅଧିକ ଆଲୋଚନା କରିବା। ଆଜ୍ଞା, ଯେଉଁ ସରକାର ଗଠନ କରିଛନ୍ତି SIT, ପରିଭଳି ଅନେକ ନାବାଳିକା ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ନିଖୋଜ ହୋଇଗଲେଣି, ତ ସରକାର ଏପର୍ଯ୍ୟନ୍ତ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଖାଲି SIT ନାମ ମାତ୍ର ଗଠନ କରୁଛନ୍ତି, କ'ଣ ଭାବୁଛନ୍ତି? ମୁଁ ଆଜି ଗଣମାଧ୍ୟମରେ ଏହା କହିବାକୁ ଚାହେଁ ଯେ ଯେଉଁ SIT ଗଠନ ହୋଇଛି ଭାରତୀୟ ଜନତା ପାର୍ଟି ସେଥିରେ ସନ୍ତୁଷ୍ଟ ନୁହେଁ। କାରଣ ଯିଏ SIT ମୁଖ୍ୟ ଅଛନ୍ତି ଅରୁଣ ବୋଥ୍ରା, ସିଏ ହେଉଛନ୍ତି ସରକାରଙ୍କର ଜଣେ ଚାମଚା ବୋଲି ମୁଁ ଭାବୁଛି। କାହିଁକି ସିଏ ଯେଉଁ ଗୋଟେ ନିରୀହ ଲୋକକୁ କହୁଛନ୍ତି ଯେ ତମେ ଭାଇ 5 ଲକ୍ଷ ନେଇଯାଅ, ତମେ ଦୋଷୀ ବୋଲି ସ୍ୱୀକାର କର, କିନ୍ତୁ କିଭଳି ଭାବରେ ତାକୁ ବାଇଫୋର୍ସ କରାଯାଉଛି ଯେ ଗୋଟେ ନିର୍ଦ୍ଦୋଷୀ ଲୋକ ଦଣ୍ଡ ପାଉ ବୋଲିକି। ଆମେ ଚାହୁଁନା ଜଣେ ନିର୍ଦ୍ଦୋଷୀ ଲୋକ, ଯାହାକି ପରୀର ବାପା ନିଜେ କହିଛନ୍ତି, ଯୋଧପୁରରେ ପରୀର ବାପା ନିଜେ କହିଛନ୍ତି ଯେ ଜଣେ ଦୋଷୀ ନିର୍ଦ୍ଦୋଷୀ କେବେ ଦୋଷ ନ ପାଉ, ଦଣ୍ଡିତ ନ ହେଉ। ଆମେ ବି ଭାରତୀୟ ଜନତା ପାର୍ଟି ତରଫରୁ ସେଇଆ ଚାହୁଁଛୁ ଯେ ପ୍ରକୃତ ଦୋଷୀ, ଯେହେତୁ ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଚାହୁଁଛି ଆଜି ପରେକି ପ୍ରକୃତ ନ୍ୟାୟ ମିଳୁ। ଏବଂ ଯେଉଁ ଛୋଟ ଛୋଟ କୁନି କୁନି ଝିଅ ଭଉଣୀମାନେ ଅଛନ୍ତି, ଆଗାମୀ ଦିନରେ ସେମାନେ ଏଭଳି ନିର୍ଯାତିତ ନ ହୁଅନ୍ତୁ। ଆମର ଦାବି ହେଉଛି ସ୍ପଷ୍ଟ ଦାବି, CBI ଏହାର CBI ତଦନ୍ତ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଆପଣମାନେ ଆହୁରି ବି ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ ବାହାରୁଛି ଯେ ଆଜି ନାରୀ ନିର୍ଯାତନାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଏବଂ ଅପହରଣରେ ମଧ୍ୟ ହେଉଛି ଦ୍ୱିତୀୟ ରାଜ୍ୟ। ଏହିଭଳି ହେଲେ BJP ରାଜରାସ୍ତାକୁ ଆଉ ଥରେ ବି ଓହ୍ଲାଇବ, ଏହା ହେଉଛି ଆମର ପ୍ରତିଜ୍ଞା। ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆଉ ଜଣେ ବରିଷ୍ଠ ମହିଳା ତଥା ହେମା ଗମାଙ୍ଗ ମ୍ୟାଡ଼ାମ, ତାଙ୍କ ସହ ଅଧିକ ପ୍ରତିକ୍ରିୟା ନେବା ସାଂସଦ। ତ ମ୍ୟାଡ଼ାମ, ଯେମିତି ଆମେ ଦେଖୁଥିଲୁ ଆମର ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଜଣେ ମହିଳା ସନ୍ଧ୍ୟାବତୀ ମ୍ୟାଡ଼ାମ
ଜଣେ ମହିଳା ହୋଇକି ପରିବାର ମାଆକୁ ସେ କିଭଳି ଭାବରେ ବ୍ୟବହାର କରୁଥିଲେ ଗଣମାଧ୍ୟମ ପ୍ରକାଶ ପାଇଥିଲା, ଜଣେ ମା ହିସାବରେ ଆପଣ କ'ଣ କହିବେ? ଦେଖନ୍ତୁ, ମାନେ ପ୍ରଥମେ ମୁଁ କହିବାକୁ ଚାହୁଁଛି କି ନବୀନ ସରକାର କୁଶାସନ ଚାଲିଛି, ତାଙ୍କର କୁଶାସନ ଯୋଗୁଁ ଆଜି ନାରୀ ନିର୍ଯାତନା, ମାନେ କୌଣସି ପ୍ରକାର ନ୍ୟାୟ ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନି କି ମିଳିବ ନାହିଁ ମଧ୍ୟ, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ଆମକୁ କେବେ ବି ନ୍ୟାୟ ମିଳିବ ନାହିଁ। ମୁଁ ଏତିକି ଚାହୁଁଛି କି ସିବିଆଇ ଇନକ୍ୱାରୀ ହେଉ, ଯେଉଁ ଏସ୍ଆଇଟି ଗଠନ କରୁଛନ୍ତି ସେଥିରେ ସେଇଟା ହେଉଛି ସରକାରଙ୍କର କଳ, ସେମାନେ କ'ଣ ନ୍ୟାୟ ଦେବେ? କେବେ ନ୍ୟାୟ ଗରିକୁ ନ୍ୟାୟ ମିଳୁ, ଅରୁଣ ସାହୁକୁ ବରଖାସ୍ତ କରାଯାଉ, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ସିଏ, ନହେଲେ ଆମେ ଆଉ ବହୁତ ବହୁ ବହୁ ମାନେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ଗୁଡ଼ାଏ ୱାର୍କର୍ସ ମାନେ ଆମର ସମସ୍ତ ନେତାମାନେ ମିଶିକି ଆଉ ଥରେ ଆମେ ଷ୍ଟ୍ରାଇକ୍ କରିବୁ। ଶୁଣୁଥିଲେ ସରକାରଙ୍କ ତରଫରୁ ଯେଉଁ ଏସ୍ଆଇଟି ଗଠନ କରାଯାଇଛି ପରିହତ୍ୟାକାଣ୍ଡ ତଦନ୍ତ ପାଇଁ, ଏଥିରେ ଭାରତୀୟ ଜନତା ପାର୍ଟି ଆଦୌ ସନ୍ତୁଷ୍ଟ ନୁହେଁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଉଛି ଯେ ଏହି ହତ୍ୟାକାଣ୍ଡର ସିବିଆଇ ଦ୍ୱାରା ତଦନ୍ତ ହେଉ, ଯାହାଫଳରେ ପରିବାରକୁ ନ୍ୟାୟ ମିଳିବ ଏବଂ ପରୀକୁ ମଧ୍ୟ ନ୍ୟାୟ ମିଳିବ। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।